କେଉଁ ଦିନଠୁ ହବିଷ୍ୟାଳି ଆରମ୍ଭ କରିବେ କାର୍ତ୍ତିକ ବ୍ରତ ସତର ନା ଅଠର ତାରିଖ ବିଭିନ୍ନ କ୍ୟାଲେଣ୍ଡର ଏବଂ ପଞ୍ଜିକାରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଦ୍ୱନ୍ଦ କାରଣ କ୍ୟାଲେଣ୍ଡର ଏବଂ ପଞ୍ଜିକାରେ ଏଥର ଗଜଲକ୍ଷ୍ମୀ ପୂଜା ଏବଂ କୁମାର ଉତ୍ସବ ଗୋଟିଏ ଦିନ ଅର୍ଥାତ୍ ଷୋହଳ ତାରିଖରେ ପଡ଼ୁଥିବା ଉଲ୍ଲେଖ ରହିଛି ଏଥିସହିତ ଏହା ପରଦିନ ପୂର୍ଣ୍ଣିମା ଏବଂ ତା ପରଦିନ ଅର୍ଥାତ୍ ଅଠର ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭର ଉଲ୍ଲେଖ ରହୁଛି ସାଧାରଣତଃ କୁମାର ପୂର୍ଣ୍ଣିମା ପରଦିନଠୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ ଏଥିସହିତ କ୍ୟାଲେଣ୍ଡରରେ ଯେଉଁଦିନ କୁମାର ପୂର୍ଣ୍ଣିମା ତାରିଖ ଉଲ୍ଲେଖ କରାଯାଇଛି ସେ ତାରିଖ ଏବଂ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ ତାରିଖ ଭିନ୍ନ ରହୁଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱ ରହୁଛି ଅଭିଶାଳୀ କେଉଁ ତାରିଖରେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବା କାର୍ତ୍ତିକ ଗୁଆ ଟିକେ ବ୍ରାହ୍ମଣଙ୍କୁ ଛଞ୍ଚା ଦେବେ ସମସ୍ୟାରେ ପଡ଼ିଛନ୍ତି ତେବେ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ତଥା ଜ୍ୟୋତିର୍ବିଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କର କହିବା କଥା ଯେ ଅଠର ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ ଏନେଇ ପ୍ରତିକ୍ରିୟା ବି ରଖିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ସତରରେ କୁମାର ପୂର୍ଣ୍ଣିମା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଅଠରରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଉପଲକ୍ଷେ ଯେଉଁଟା ବାଳଦ୍ୱୀପ ରୀତି ମହାପ୍ରଭୁଙ୍କର ଆକ୍ଚୁଆଲି ଅନୁଷ୍ଠିତ କରାଯାଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ବାଳଦ୍ୱୀପ ନୀତି ଯେଉଁଟାକି ଗତକାଲିଠାରୁ ଅର୍ଥାତ ଅକ୍ଟୋବର 14 ଠାରୁ ନଭେମ୍ବର 15 ପର୍ଯ୍ୟନ୍ତ ବାଳଦ୍ୱୀପ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଗତକାଲି ଠାରୁ ହଁ ଏବଂ ସେଇଥିରେ ମହାପ୍ରଭୁଙ୍କର ସକାଳୁ ଅବକାଶ ନୀତି ପରେ ରାଧା ଦାମୋଦର ବେଶ ଠାକୁରରେ ଶୋଭା ପାଉଛନ୍ତି ବା ଦର୍ଶନ ଦେଉଛନ୍ତି ଠାକୁରଙ୍କୁ ତାପରେ ଲାଷ୍ଟ ଆମର ପଞ୍ଚୁକ ଏ ବର୍ଷ ଯେମିତି ପଞ୍ଚୁକ ପାଞ୍ଚ ଦିନ ଆକ୍ଚୁଆଲି ହଉନି ଆପଣ ଜାଣିଛନ୍ତି ଚାରିଦିନ ପଞ୍ଚୁକ ଏବଂ ମହାପ୍ରଭୁ ଚାରିଗୋଟି ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ତାଙ୍କର ବ୍ୟବସ୍ଥା ବିଶେଷ କରି କରାଯାଇଛି କେଉଁ ତାରିଖଠାରୁ ସେମାନେ କାର୍ତ୍ତିକ ବ୍ରତ କରିବେ ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁଟା ଆମର ହବିଷ୍ୟାଳି କାର୍ତ୍ତିକ ବ୍ରତ ଯୋଜନାରେ କାର୍ତ୍ତିକିଆଳି ମାନେ ଆସୁଛନ୍ତି ସେମାନେ ହବିଷ କରିବା ପାଇଁ ଆମେ ଯାହା ଅବଗତ ଅଛୁ ଯେ ଅଠର ତାରିଖଠୁ ସେମାନେ ତାଙ୍କର ଯେଉଁ ବିଭିନ୍ନ କେନ୍ଦ୍ରରେ ରହୁଛନ୍ତି ଅଠର ତାରିଖଠୁ ସେମାନେ ଆସି ଅବସ୍ଥାନ କରିବେ ଆଉ ଆମର କୁମାର ପୂର୍ଣ୍ଣିମା ସତର ତାରିଖ ଦିନ ଅକ୍ଟୋବର 17 ତାରିଖ ଦିନ କୁମାର ପୂର୍ଣ୍ଣିମା ନୀତି ମହାପ୍ରଭୁଙ୍କର ଯାହା ଯେମିତି ବିଧିମତେ ପାଳନ କରାଯିବ ସେଦିନ ସୁଦର୍ଶନ ବିଜୟ ମହାପ୍ରଭୁଙ୍କର ଅଛି ସୁଦର୍ଶନ ବିଜୟ ଓ ଅନ୍ୟାନ୍ୟ ନୀତି ଅକ୍ଟୋବର 17 ତାରିଖ ଦିନ କୁମାର ପୂର୍ଣ୍ଣିମା ଅନୁଷ୍ଠିତ ହେବ।